ଓଡ଼ିଶା ପ୍ଲସ୍ ଖବର ହିଁ। ମହୁଲପଞ୍ଜି ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉଙ୍କର ପ୍ରାର୍ଥନା ଗୃହ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାହାପୁର ଗ୍ରାମ ପଞ୍ଚାୟତର ମହୁଲପଞ୍ଜି ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉଙ୍କର ପ୍ରାର୍ଥନା ଗୃହ ଶୁଭ ଉଦ୍ଘାଟନ ଉତ୍ସବରେ ଢେଙ୍କାନାଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ସାମଲ ଯୋଗ ଦେଇଥିବା ବେଳେ ସଦର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବାହାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ସରପଞ୍ଚ ସମିତି ସଭ୍ୟ ବିଶିଷ୍ଟ ବ୍ୟକ୍ତି ଓ ମହୁଲପୁଞ୍ଜିର ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରଭୁଙ୍କର ଆଜି ତୃତୀୟ ଦୋଳ ଉତ୍ସବ ଯାତ୍ରା, ଏହି ଯାତ୍ରାକୁ ବେଶ୍ ଧୁମ୍ଧାମ୍ରେ ପାଳନ କରୁଛନ୍ତି ଗ୍ରାମବାସୀମାନେ ଏବଂ ଗ୍ରାମର ବହୁତ ଦିନର ଆଶା ପୂରଣ ହୋଇଥିବାରୁ ଗ୍ରାମବାସୀମାନେ ଖୁସି ହୋଇ ବିଧାୟକଙ୍କୁ ଏକ ଶୋଭାଯାତ୍ରାରେ ମନ୍ଦିର ପାଖରେ ଆଣି ପହଞ୍ଚାଇଥିଲେ। ଏଭଳି କାର୍ଯ୍ୟକୁ ନେଇ ଗ୍ରାମବାସୀମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଏମାନେ ମନେ ହୁଏ କିଛି ନାହିଁ, ଯାହା ଏକ ଠାକୁରଙ୍କ କାର୍ଯ୍ୟକ୍ରମରେ ଦାୟିତ୍ୱ ନେଉଛନ୍ତି। ଏବେ ଆମେ ମୁଖ୍ୟମନ୍ତ୍ରୀ ମାନ୍ୟ ମୁଖ୍ୟମନ୍ତ୍ରୀ କହିଛୁ ଯେ ଚକି ଖାଇବା ପାଇଁ ଗୋଟିଏ ତାକୁ ଲିଷ୍ଟ କରନ୍ତୁ, ଦୁଇ ତିନି ମାସରେ ଘର ରହୁଛି। ଆଉ ଶେଷରେ ମଧ୍ୟ ଆଜି ଏଠି ଡାକିଥିବାରୁ ଗାଁ କମିଟି ଯୋଗ ସମୟ ମାମାନଙ୍କୁ ଶୁଭେଚ୍ଛା। ରାଧାକାନ୍ତ ଜୀଉଙ୍କର ମନ୍ଦିରର ପ୍ରାଙ୍ଗଣ ପୁନରୁଦ୍ଧାର ହେଇଛି, ଆଜି ଉଦ୍ଘାଟନ କରାଗଲା। ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦିଆ ହେଇଥିଲା ଏବଂ ଗାଁ ଲୋକ ସହଯୋଗ କରିଥିଲେ। ଆଜି ମହୁଲପଞ୍ଜି ତାଙ୍କ ପର୍ବ, ପ୍ରଭୁଙ୍କ ପାଖରେ ଆଶୀର୍ବାଦ କାମନା କରିବି ଗାଁର। ପ୍ରଭୁ ମହୁଲପଞ୍ଜି ସର୍ବସାଧାରଣ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ, ଇଏ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆମ ଗାଁର ତିନି ଦୋଳ ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ଠାକୁରଙ୍କର ଆଜି ତାଙ୍କର ମେଲଣ, ସେଥିରେ ଆମର ଯେଉଁ ଟିକେ ଇଏ ହେଇଥିଲା ଆମର ବର୍ତ୍ତମାନ ଆମର 69 ମସିହାରେ ପ୍ରତିଷ୍ଠା ହେଇଥିଲା। 69 ହେଲେ 24 54 ବର୍ଷ ହେଇଯିବ ଆମର ଗାଁ ଯାତ୍ରା ହେବାର। ଆମର ଏଇ ଯେଉଁ ରାଧାକାନ୍ତ ଜୀଙ୍କର ଗୋଟେ ପ୍ରେୟାର ହଲ୍ ହେଉଥିଲା, ତାର ଆଜି ଉଦ୍ଘାଟନ ଉତ୍ସବ। ତେଣୁ ଯେହେତୁ ରାଧାକୃଷ୍ଣଙ୍କର ଏଇଟା ଗୋଟେ ପର୍ବ, ଆମେ ଏହି ଯୋଗୁଁ ଏଇ ପର୍ବରେ ତାଙ୍କର ଉଦ୍ଘାଟନ କରିବା ପାଇଁ ରଖୁ। ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल द ओरिजिनल लुब्रिकेंट्स एंड ग्रीस।